ଲାଖରେ ତିଆରି ହୋଇଛି ହାତୀ, ଘୋଡ଼ା, କଳସ ଆଉ କଳା ଠାକୁରଙ୍କ ବିଗ୍ରହ। ବାଉଁଶ ପେଡ଼ି ଉପରେ ଦିଆଯାଇଛି ଲାଖ ବା ଜୌର ପ୍ରଲେପ। ଲାଲ ରଙ୍ଗର ପେଡ଼ିଗୁଡ଼ିକ ଉପରେ ହଳଦିଆ ରଙ୍ଗର ଫୁଲ ଓ ଡାଳି ଅଧିକ ଆକର୍ଷଣୀୟ ଦେଖାଯାଉଛି। ବାହାଘର, ବ୍ରତଘର ଓ ଘର ସଜା ପାଇଁ ଏଭଳି ପେଡ଼ି ଓ ଲାଖ ନିର୍ମିତ କଳସୀ ଲୋକେ ଏଠାରୁ ନେଇଥାନ୍ତି। ପିଢ଼ି ପରେ ପିଢ଼ି ଧରି ନବରଙ୍ଗପୁର ଶଙ୍ଖାରୀ ସାହିର ଶିଳ୍ପୀମାନେ ଲାଖ ବା ଜଉ ଭିତ୍ତିକ ଜୀବିକାକୁ ବଞ୍ଚାଇ ରଖିଛନ୍ତି। ସାହିର ପାରମ୍ପରିକ ଲାଖ ଶିଳ୍ପୀ ପ୍ରଭାତୀ ପାତ୍ର କହନ୍ତି, ମୋ ମା ମାଉସୀ ଓ ପିଉସୀ ଏ କାମ କରୁଥିଲେ। ମୁଁ 10-11 ବର୍ଷ ବୟସରୁ ଏ କାମ କରୁଛି। ଏହା ଆମର କୌଳିକ ବୃତ୍ତି। ପରିବାର ବୟସ୍କମାନଙ୍କ କାମ ଦେଖି ଦେଖି ଶିଖିଛି। କାଳିଚରଣ ପାତ୍ର କହନ୍ତି, 20 ବର୍ଷ ଧରି ଅଚଳ ହୋଇ ରହିଥିବା ଲାଖ ସମବାୟ ପୁନଃଜୀବିତ କରାଗଲେ ଶିଳ୍ପୀଙ୍କୁ ମିଳନ୍ତା ଲାଭ। ଲାଖ କାମ ବହୁତ ଦିନରୁ ଆମେ କରୁଛୁ। ମୁଁ ଗୋଟେ ପରମ୍ପରାଗତ ଲାଖ ଶିଳ୍ପୀ। ଏଇଟା ଆମର ଟ୍ରେଡିସନାଲ କାମ, ବହୁତ ଦିନର କାମ। ଏଇଟା ରାଜା ରାଜୁଡ଼ା ଶାସନରୁ ଏ କାମ ହେଉଛି। ଆମ ଜେଜେମା କରୁଥିଲେ, ପିଉସୀ କରୁଥିଲେ, ଆମ ବୋଉ ମାଉସୀ ସମସ୍ତେ କରୁଥିଲେ। ସେମାନଙ୍କଠୁ ଆମେ ଶିଖିଛୁ। ଏଇଟାକୁ କୌଣସି ଟ୍ରେନିଂ ଯାଇକି ଆମେ ଶିଖିନୁ ଏ କାମ। ମୁଁ 10-11 ବର୍ଷ ଝିଅରୁ ମୁଁ ଏ କାମ କରୁଛି। ପାଠପଢ଼ା ସାଙ୍ଗରେ ଏ କାମ ମଧ୍ୟ ମୁଁ ଚଲେଇଛି। ଆଉ ମଝିରେ ଟିକେ ଅସୁବିଧା ଲାଗି ବନ୍ଦ ଥିଲା। ସେ ବନ୍ଦ ନହଉ କେମିତି କଳା କେମିତି ବଞ୍ଚିରହୁ ବୋଲିକି ମୁଁ ପାଠପଢ଼ା ସାଙ୍ଗରେ ଜବ୍ ମଧ୍ୟ ଖୋଜିଲି ନାହିଁ, ଖାଲି ଏ କାମରେ ପଶିକି ଏ କାମ କରୁଛି ସେବେଠୁ। ବିଶ୍ୱ ପ୍ରସିଦ୍ଧ ଲାଖ ଯେ ତିଆରି ହେଉଛି, ଆମ ଘରେ ତିଆରି କରାଯାଉଛି। ମୋ ନାଁ, ମୋ ଭଉଣୀ ନାନି ଅଛନ୍ତି ପ୍ରଭାତୀ ପାତ୍ର। ସେ 3 ଏସ୍ଏଚ୍ଜି ଗ୍ରୁପ୍ ଆଉ ଗୋଟେ NGO ରେଜିଷ୍ଟ୍ରେସନ୍ ହେଇଛି। ସେ 3 ଗ୍ରୁପ୍ରେ 45 ଜଣ ଯେଉଁ ମେମ୍ବର ଅଛନ୍ତି ଆମ ସାହିରେ, ଆମର ଭାଉଜ ଆଉ ମାଉସୀ ମା ସମସ୍ତେ ଅଛନ୍ତି, ଭଉଣୀ ଗୁଡ଼ାକ ସମସ୍ତେ ମିଶିକି ଗୋଟେ ଏଠି କାମ କରୁଛନ୍ତି। ଆଉ ଯେକୌଣସି ଜାଗାରୁ ଅର୍ଡ଼ର ଆସିଲେ ମଧ୍ୟ ଏମାନେ ସବୁ କରିକିରି ଗୋଟେ ଟାଇମ୍ରେ ସମସ୍ତେ ଗୋଟେ ଏଠି ଟାଇମ୍ ପହଞ୍ଚିବାର ବ୍ୟବସ୍ଥା କରୁଛନ୍ତି। ଆମର ଯେଉଁ ନବରଙ୍ଗପୁରରେ ଆମର ଗୋଟେ ଲାଖ ସୋସାଇଟି ଅଛି, ଜରାଜୀର୍ଣ୍ଣ ହେଇକି ଅଛି, ଆଜି 20 ବର୍ଷ ହେଲା ବନ୍ଦ, 20-30 ବର୍ଷ ହେଲା ବନ୍ଦ ହେଇକି ଅଛି। ତାକୁ ଯଦି ସରକାର ହାତକୁ ନେଇକିରି ସେଟାକୁ ଯଦି ଫଙ୍କସନ୍ କରିବେ ବୋଲେ ବହୁତ ଭଲ ହେଇଥାନ୍ତା। କୋଇଲା ଚୁଲିର ଗରମ ନିଆଁରେ ତରଳା ଯାଉଛି ଯେଉଁ, ସେଥିରେ ରଙ୍ଗର ପ୍ରଲେପ ଦିଆଯିବା ସହିତ ପ୍ରସ୍ତୁତ କରାଯାଉଛି ସୂତା। ଲାଲ ହଳଦିଆ ରଙ୍ଗର ସୂତା ପ୍ରସ୍ତୁତ କାମରେ ନିୟୋଜିତ ଅଛନ୍ତି ଶଙ୍ଖାରୀ ସାହିର ଯେଉଁ ଶିଳ୍ପୀ। ଏଠାରେ ପିଢ଼ି ପରେ ପିଢ଼ି ଧରି ତିଷ୍ଠି ରହିଛି ଯେଉଁ କାରିଗରୀ। ଚନ୍ଦାହାଣ୍ଡିରୁ ଲାଖ, ବ୍ରହ୍ମପୁରରୁ ରଙ୍ଗ ଓ ସ୍ଥାନୀୟ ଅଞ୍ଚଳରୁ ମାଟିମୂର୍ତ୍ତି, ଟେରାକଟା ସାମଗ୍ରୀ ଓ ବାଉଁଶ ପେଡ଼ି କିଣି ଆଣି ସେଥିରେ ଲାଖର ପ୍ରଲେପ ଦେଇ ତିଆରି ହୁଏ ନାନା ପ୍ରକାର ସାମଗ୍ରୀ। ଏହି କାରିଗରୀ ଦେଶ ଓ ବିଶ୍ୱରେ ନବରଙ୍ଗପୁରକୁ ଗୌରବାନ୍ୱିତ କରିବା ସହିତ ଅନେକଙ୍କୁ ଦେଇଛି ଜୀବିକା। ଯେଉଁ ଶିଳ୍ପୀ ଆଶାଲତା ଓ ସ୍ନେହଲତା କହନ୍ତି, ଏସବୁ କାମ ବାହାରକୁ ଯାଉଥିବାରୁ ଆମେ ବେଶ୍ ଖୁସି। ସମାଜସେବୀ କାଦମ୍ବିନୀ ତ୍ରିପାଠୀ କହନ୍ତି, ବିଶ୍ୱକପ୍ ହକି ପାଇଁ ଲାଖ ତିଆରି 800 ବାକ୍ସ ଏଠାରୁ ଯାଇଥିଲା। ବିଶ୍ୱରେ ନିଆରା ପରିଚୟ ସୃଷ୍ଟି କରିଥିବା ନବରଙ୍ଗପୁରର ଲାଖ ଶିଳ୍ପ ଲୁପ୍ତ ନ ହେବା ଦିଗରେ ସରକାର ସହଯୋଗ କରନ୍ତୁ। ଆମେ ଲାଖ ମଗାଉଛୁ, ଫାଷ୍ଟରେ ତାକୁ ଧୋଉଛୁ, ତାକୁ ଶୁଖଉଛୁ, ତାକୁ କପଡ଼ାରେ ଛାଣୁଛୁ, ଛାଣିକିନା ତାକୁ ବିଭିନ୍ନ କଲର୍ ମିଶାଉଛୁ, ତାର କାଟୁଛୁ, ଆଉ ତାକୁ ଯେ ହାତୀ, ଘୋଡ଼ା, ଶଙ୍ଖା, ପେଟିଆ ସବୁରେ ବନାଉଛୁ। ତାକୁ ବନେଇକିନା ବିଭିନ୍ନ ପ୍ରକାର ରଙ୍ଗ କଲର୍ ଦେଇକିନା ତାକୁ ବନାଉଛୁ। ବନେଇକିରି ତାକୁ ରଖୁଛୁ, ଗୋଟେ ଗୋଟେ ବନେଇବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ହେଉଛି। ତାକୁ ବନେଇକିନା ବାହାରେ ଏମିତି ଦେଉଛୁ। ଆଉ ଆମର ଜିନିଷ ବାହାରକୁ ଯାଉଛି, ଆଉ ଆମର ଦିନକୁ ପ୍ରାୟ 4-5 ଘଣ୍ଟା ଲାଗୁଛି କାମ କରିବାକୁ। କମ୍ ଲାଭ କମ୍ ଥିଲେ ମଧ୍ୟ ଆମକୁ ବେଶୀ ଖୁସି ଲାଗୁଛି, ଜିନିଷ ବାହାରକୁ ଯାଉଛି। ଭୁବନେଶ୍ୱର ଉତ୍କଳିକାରେ ମଧ୍ୟ ଆମର କାମ ସ୍ଥାନ ପାଇଛି, ଆଉ ବିଶ୍ୱ ହକି କପ୍ରେ ମଧ୍ୟ ଆମର କାମ ଯାଇଛି ବାହାରକୁ, ଆଉ ଦେଶରେ ଦେଶ ବାହାରକୁ ମଧ୍ୟ ଆମର କାମ ଯାଇଛି। ସେଥିପାଇଁ ଆମେ ବେଶୀ ଖୁସି। ଏଠି ବହୁତ ଶଙ୍ଖାରୀ ମହିଳାମାନେ ସେମାନଙ୍କର ଜୀବିକା ନିର୍ବାହ କରନ୍ତି ଲାଖ କାମ କରିକି, କିନ୍ତୁ ଆଜି ସେଇଟା ଲୁପ୍ତ ପ୍ରାୟ ହେବାକୁ ବସିଲାଣି। ଏଥିପାଇଁ ସରକାର ଆଉ ପ୍ରଶାସନ ଉଭୟ ଏଥିପାଇଁ ଦୃଷ୍ଟି ଦେବାକୁ ପଡ଼ିବ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଲାଖ ଯେମିତି ଲୁପ୍ତ ନ ହୋଇଯାଉ। ଆଜିର ବଜାରରେ ଆଧୁନିକ ସାଜସଜ୍ଜା ସାମଗ୍ରୀର ବିପୁଳ ସମ୍ଭାର ସତ୍ତ୍ୱେ ନବରଙ୍ଗପୁରର ବହୁ ପ୍ରାଚୀନ ଯୌ ଶିଳ୍ପ ଏବେ ବି ତିଷ୍ଠି ରହିଛି। ଏହାର ଶ୍ରେୟ ନିଶ୍ଚିତ ଭାବେ ଏହି ଶିଳ୍ପୀମାନଙ୍କର, ଏଥିରେ କୌଣସି ସନ୍ଦେହ ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ୍ ବିକାଶଙ୍କ ସହ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।